ସବୁବେଳେ ସମସ୍ତଙ୍କୁ ହସୁଥିବା ଚେହେରାଟି ଆଜି ନୀରବି ଯାଇଛି। ସବୁବେଳେ କମେଡିର ଛୁଙ୍କ ଲଗାଉଥିବା ସାଧାସିଧା ପିଲାଟି ଆଜି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛି। କମେଡି କିଙ୍ଗ ସୌମ୍ୟ ରଞ୍ଜନ ଘରେ ଘରେ ପରିଚିତ ଚଞ୍ଚ ଆଉ ନାହାନ୍ତି। ଆଠଗଡ଼ ରଥଗଡ଼ା ଅଞ୍ଚଳର ସୁନାମଧନ୍ୟ ହାସ୍ୟ ଅଭିନେତା ସୌମ୍ୟ ରଞ୍ଜନ ପଣ୍ଡା ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଆଜି ତାଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଛି। ସେ ବହୁ ଓଡ଼ିଆ ଫିଲ୍ମ ଓ ସିରିଏଲରେ ଅଭିନୟ କରି ଓଡ଼ିଶାରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଖାସ୍ କରି ଜି ସାର୍ଥକରେ ପ୍ରସାରିତ ହେଉଥିବା ମିଷ୍ଟର ନନସେନ୍ସ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କ ମୃତ୍ୟୁରେ ଖାଲି ଆଠଗଡ଼ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।